ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଏମିତି ଏକ ପୂଜା ବିଷୟରେ ଜାଣିବା, ଯେଉଁଥିରେ କି ଘର ସଦସ୍ୟମାନଙ୍କ ଶାରୀରିକ ସମସ୍ୟା ଅନୁସାରେ ଭୋଗ ବଢ଼ାଯାଇଥାଏ। ଶାମ୍ବ ଦଶମୀ। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ନାମରେ ନାମିତ ଏହି ପୂଜାରେ ସୂର୍ଯ୍ୟନାରାୟଣଙ୍କ ଆରାଧନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ, ଶାମ୍ବ ଯେହେତୁ ଭଗବାନ କୃଷ୍ଣଙ୍କ ପୁତ୍ର ଥିଲେ, ତେଣୁ ସେ ଶ୍ରୀକୃଷ୍ଣଙ୍କ ସମ ସୁନ୍ଦର ଏବଂ ରୂପବାନ ଥିଲେ। ନିଜର ସୁନ୍ଦର ରୂପ ଏବଂ ପ୍ରାଚୁର୍ଯ୍ୟ ପାଇଁ ମନରେ ଅହଂଭାବ ରହିଥିଲା। ଏହି କାରଣରୁ ସେ ଗୋପୀମାନଙ୍କୁ, ମହର୍ଷି ନାରଦ ଏବଂ ଋଷି ଦୁର୍ବାସାଙ୍କୁ ଅସମ୍ମାନ କରିଥିଲେ। ବାରମ୍ବାର ଶାମ୍ବଙ୍କ ଏହିପରି କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ କୃଷ୍ଣ ଶାମ୍ବଙ୍କୁ କୁଷ୍ଠ ରୋଗରେ ଗ୍ରସ୍ତ ହେବାର ଅଭିଶାପ ଦେଇଥିଲେ। କୁଷ୍ଠ ଏକ ଦୁରାବ୍ୟାଧି ଚର୍ମଜନିତ ରୋଗ, ଯେଉଁଥିରେ ଶରୀରର ଆଭ୍ୟନ୍ତରୀଣ ପୀଡ଼ା ସହ ବହିର୍ରୂପ ମଧ୍ୟ କୁରୂପ ହୋଇଯାଇଥାଏ। ଏହାଦ୍ୱାରା ଶାମ୍ବ ଆଉ କାହାକୁ ସାମ୍ନା କରିବାକୁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରିଥିଲେ ଏବଂ ତାଙ୍କର ରୂପକୁ ନେଇ ଗର୍ବ ଖଣ୍ଡିତ ହୋଇଥିଲା। ଶାମ୍ବଙ୍କ ମାତା ଜାମ୍ବବତୀ ନିଜ ପୁତ୍ରର ଏହି ଦୁଃଖକୁ ସହ୍ୟ କରିନପାରି କୃଷ୍ଣଙ୍କୁ ଏହି ଅଭିଶାପରୁ ମୁକ୍ତି ପାଇଁ ପ୍ରାର୍ଥନା କରିଥିଲେ। ଉପାୟ ସ୍ୱରୂପ କୃଷ୍ଣ ଆଦିନାରାୟଣ ସୂର୍ଯ୍ୟଙ୍କୁ ଭାରତବର୍ଷର ପୂର୍ବ ଭାଗରେ ନଦୀ ତଟରେ ଉପାସନା କରିବାର ଉପଦେଶ ଦେଇଥିଲେ। ଶାମ୍ବ ଉତ୍କଳ ଭୂମିର ଚନ୍ଦ୍ରଭାଗା ନଦୀ କୂଳରେ 12 ବର୍ଷ ଧରି ସୂର୍ଯ୍ୟଙ୍କ ଉପାସନା କରିବା ପରେ ପୌଷ ଶୁକ୍ଲ ଦଶମୀରେ ନିଜ ପୂର୍ବ ଅବସ୍ଥାକୁ ପ୍ରାପ୍ତ ହୋଇଥିଲେ, ଯାହାକୁ ଆଜି ଆମେ ଶାମ୍ବ ଦଶମୀ ରୂପରେ ପାଳନ କରୁଛେ। ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆପଣଙ୍କ ଘରେ ଶାମ୍ବ ଦଶମୀରେ କ'ଣ ଭୋଗ ଲଗାଯାଏ। ଜୟ ଜଗନ୍ନାଥ।